କାହିଁ ଗଲୁ ରେ ଦିଶବାନି ଯେ ସକାଳୁ ନୁରେ ନୁରେ ଅଥା ଛାଡି ଗଣି ନା ମୁଇଁ ଯେ ହେବୁ ଦାଦା କାହାକେ ନୁରୁଛୁ ତୁଇ ତୋର ପୁତ୍ରା କେ ଇବୁ କେନ୍ କେ ଗଲା ବୁ ମୋର ପୁତ୍ରା କାହିଁ ଗଲା ମୋର ଛୁଆ ଚିନ୍ତା କରୁଛୁ ରେ ବାବୁ ମାନେ ତମ ଛୁଆଟା ହେନ୍ କେ କୀର୍ତ୍ତନ ଦେଖି ଯାଇଥିବ ଚାଲ ସେ ବୁ ଦାଦା ନୁରି ଜିମା ଚାଲ ଚାଲ ସେ ଜିମା ନୁରି ନୁରାକରେ ଆନମା ହେଲା ମୁଇଁ ଜାଣିଥିନି ଏନୁ କୀର୍ତ୍ତନ ଦେଖୁଥିବା ବୋଲିକିରି ହେ ଦେଖ ହେ ଜାଗାରେ କୀର୍ତ୍ତନ ହଉଛେ ଦେଖ ଆଗକେ ଦୂର ଶୁଭୁଛେ ଯେ ଏଇଟା ଲଳିତା ସାହୁ ନାଚୁଛେ କାଜରେ ହେ ଦେଖ ତ ଛୁଆ ବୁଢ଼ାଲା ରେ ବୁଆ ବିହା ହେମି ବୋଲସି ବାବୁ ରେ ଶୁଇ ପଡ଼ୁ ହେଲା କାଲକେ କଥା ଲାଗନା ହଏରେ ବାବୁ ଶୁଇ ପଡ଼ ଆଜି ହେଲା କାଲକେ ସକାଳେ ମୁଇଁ ଯିମି ଆର୍ ତାଙ୍କର ଘରେ କଥା ଲାଗମି ହଏରେ ବାବୁ ତୋର ଲାଗି ମାଟକୁଡୁ ଗାଡି ଗୁଟେ ଆଣିଦେମି ହେଲା ଆରେ ବାବୁ ତୁଇ ତ ଛୁଆ ହେଇଛୁ କେନ୍ତା କରି ବିହା ହେବୁ ହେଲା କହ ତ ହରେ ମାଝି ମୋର ଛୁଆ ବିହା ହେମି ବୋଲୁଛେ ଲଳିତା ସାହୁକେ କାଲକେ ବିହା କରିଦେମା କେନୁ ଛୁଆ ହେଇଛେ ରେ ଇ ତ ତିନ ବରଷ ହେଲା ନଇ ତାକେ ଆର୍ କେଡ଼େ ବଡ଼ ହେବା ଇ ବିହା ହେବା ଏଥର ଲଳିତା ସାହୁକେ ମୁଇଁ ବିହା ହେମି ବୋଲୁ ତୁନି ମୋର ବୁଆକେ କହମି ଯାସି।